ಆಚೆ ಮನುಷ್ಯನ ಪೋಕ ಎಮಿತಿ ಕಾಣ ಹೋಗಿ ಯಾವನ ତମେ ଯାଅ କୁତୁରୁ ଯାଅ ହେଇଛି ଧୋବା ଯାଅ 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 ଛୋଟ ପୁଅଟା ତାର ନିଶା ଉଠିଛି ନା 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 ହିଜ ଭେରି ବୟସ୍କ ଦ ଏଜଡ୍ ମ୍ୟାନ ଆଚ୍ଛା ଆଚ୍ଛା ଉଠୁନି ଦ ଗେଟୁମ ଗେଟୁମ ଟେଲ ମି ହ୍ୱାଟ ଆଇ ୱିଲ୍ ଇଟ୍ କ'ଣ କ'ଣ ଖାଇବ ଟେଲ ମି କ'ଣ କହୁଛି ସେ କ'ଣ ଖାଇବ ପଚାରୁନୁ କ'ଣ ଖାଇବ ହ୍ୱାଟ ୟୁ ହାଭ Tell me, tell me. ସେ କ'ଣ କହୁଛି? Tell me. Tell, tell. Tell me. ସେ କହୁଛି tell ମଲା ଯା What idiot? What idiot? Nonsense. କ'ଣ କରୁଛୁ? ମତେ କ'ଣ ପାଇଁ ଠାଲି ଦଉଛୁ? ଆ ତମ ପା କହିଲ tell, tell. ପାଚାଡ଼ୁଛି, ପାଚାଡ଼ୁଛି tell me. ଆରେ ସେ କ'ଣ କହ ତମେ ଯାଉନା ସେଠି ବସୁ ନା କାହିଁ ଚଙ୍ଗ ଚଙ୍ଗ ହଉଛ ଆଞ୍ଚରେ ପଶିଯିବ ସେ କ'ଣ କହୁଛି ଗୋଟେ ଖାଇବାକୁ ଦିଅ ହଁ ଖାଇବାକୁ ଦିଅ ସେ କ'ଣ କହୁଛି ତମେ ବୁଝିପାରୁଛ ତମେ ଯାଅ ତମ ଜାଗାରେ ବସ ଟେଲ ମି ଟେଲ ମି କ'ଣ ତା ମାନେଟା ଓ ହଁ ବୁଝିଲି ବୁଝିଲି ଟେଲ ମାନେ ଲାଞ୍ଜ ମି ମାନେ ଆଚ୍ଛା କ'ଣ ବୁଝିଲୁ ସେ କହୁଛି ଲାଞ୍ଜ ଖାଇବ ଆମେ ଲାଞ୍ଜ ଖାଇବ ହଁ ବୁଝିଲୁ ଟି ହଁ ଆଟ ୟୁ ହାଭ ଟେଲ ମି ନାହିଁ କହ ଜଳଖିଆ ବକ ଜଳଖିଆ ବକ ହଁ କ'ଣ କହୁଛି ସିଏ ମାଗୁଛି ନଡ଼ିଆ ତେଲ କ୍ୟାସେଟ ଛେନା ବୁଢା ବୁଝିଗଲା ବସିକି ଆଉ ସିଏ ମାଗୁଛି ନଡ଼ିଆ ତେଲ କ୍ୟାସେଟ ତମ ଜୀବନରେ ଇଂରାଜୀ ପଢିଦବ ଆଉ ଆଚ୍ଛା ମତେ କୁହ ହାଭ ୟୁ ମିଲ୍ ଖାଇବାକୁ ଅଛି ଏତେବେଳେ ବୁଝିଗଲା ମିଲ୍ ମିଲ୍ ହଁ ମିଲ୍ ଅଛି ମିଲ୍ସ ନାହିଁ ନୋ ମିଲ୍ସ ଜଳଖିଆ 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 ଜଳ କ'ଣ ଜଳଖିଆ ଜଳ ମାନେ ୱାଟର ଖିଆ ମାନେ ଇଟ୍ ୱାଟର ଇଟ୍ ଜଳଖିଆ ଇଜ୍ ଇନ୍ ଆୱାର କୋଡା ଆଣ୍ଡ ଆଇ ମିନ୍ ୟୁ ହାଭ ଟିଫିନ୍ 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 ହ୍ୱାଟ ଟାଇପ୍ ଅଫ୍ ଟିଫିନ୍ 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 ଇଜ୍ ଦ ଇଟିଲି ଆଣ୍ଡ ଦ ହିଜ୍ ଦ ଭେରି ପୁରୀ ଆଣ୍ଡ ଦ ନାଇସ୍ ବରା ବୁଝେ ପ୍ରାଞ୍ଜଳ କରି ମୁଁ ତାକୁ ବୁଝେଇ ଦଉଛି ମାନେ ଦ ଆୱାର ପୃଥିବୀ ଦ ବାର ମନ୍ଥସ୍ ବାର ମନ୍ଥସ୍ ଦ ଆଭେଲେବୁଲ୍ ଦ ଶୀତ ସିଜିନ୍ ଦ ଥରା ଦ୍ୟାଟ୍ ସିଜିନ୍ ଦ କୃଷକ ଦ ଫାର୍ମର କାଟିଂ ଦ ଧାନ ଟ୍ରି କଟ୍ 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 ଠାକ୍ସ ଦ ବିଲ ଇଜ୍ ପଡ଼ିଆ ଦେନ୍ ଦ ବିରି ମଞ୍ଜି ଆଣିଂ ବୁଣିଂ ଦ ହ ଚାଲ ଚାଲ ଡି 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 ହଳ ବୁଲିଂ ଆଣ୍ଡ ଦ ବର୍ଷା ହୁଇଂ ଦ ବିରି ଗଛ ଇଜ୍ କଡ଼ ଦେଇ ଉଠିଂ ଦ ସ୍ମଲ୍ ଟ୍ରି ଛୋଟ ଟ୍ରି ହ୍ୱାଟ ଇଜ୍ ଉଠିଂ ଆଣ୍ଡ ଦ ପନ୍ଦର ଦିନ ଯାଇଂ ଦ ଫୁଲ ଦେଇ ଆଣ୍ଡ ପନ୍ଦର ଦିନ ଯାଇଂ ଦ ଛୁଇଁ ଛୁଇଁ କେନା ମାଡ଼ିଂ ଦ ନମ୍ବୁରି ନମ୍ବୁରି ଛୁଇଁ ଆଣ୍ଡ ତା ଚୋପା ଛଡ଼େଇ ଖାଇଂ ଦ୍ୟାଟ୍ସ କଲ୍ସ ବିରି ଆଣ୍ଡ ତାକୁ ନେଇକି ଖରାରେ ପକେଇଂ ଆଣ୍ଡ ବେଙ୍ଗଳା ଦେଇ ଦ ବାଡ଼େଇଂ ଆଣ୍ଡ ଦ ଚକିରେ ପେସିଂ ସେଇଟା କ'ଣ ଶିଳପୁଆରେ ବାଟିଂ ଆଣ୍ଡ ଘାଣ୍ଟିଂ ଘାଣ୍ଟିଂ ଆଣ୍ଡ ଦ ତେଲ କଡ଼ରେ ପକେଇ ଦ ଅଏଲ୍ ଇଜ୍ ଭୁରଭୁର ଆଣ୍ଡ ବରା ବରା ଇଜ୍ ଓକେ ଦ୍ୟାଟ୍ସ କଲ୍ ବରା ଆଉ ଛାଡ଼େ ମଲଡ଼ି କହ